ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୋ ପ୍ରଫେଟ୍ ପେନବାଗ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। Praise the Lord, good morning. ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଗୋଟେ ନୂତନ ବର୍ଷ ଦେଲେ, 2024 ମସିହା, 2026। ପ୍ରଭୁ ଏ ବର୍ଷରେ ଆପଣଙ୍କର ମୋର ଜୀବନରେ ପ୍ରଭୁ ମହାନ କାର୍ଯ୍ୟ କରିବେ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁଙ୍କ ଠାରେ। ଆଉ ପ୍ରଭୁଙ୍କ ଧନ୍ୟବାଦ ହଉ, ପରମେଶ୍ୱର ଏ ସୁନ୍ଦର ସମୟ ମୋତେ ଦେଲେ ପ୍ରଭୁଙ୍କର ପ୍ରଶଂସା ଗୌରବ କରିବା ପାଇଁ ଆଉ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ରଖିବା ପାଇଁ। ଯିଶାଇୟ ପୁସ୍ତକ 43 ପର୍ବ 19 ପଦ ଲେଖା ଅଛି, "ଦେଖ, ଆମେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ। ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦାନଦ କରିବା" ବୋଲି ପ୍ରଭୁ କହୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିବେ, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ରିସିଭ୍ କରିବେ, ସେମାନଙ୍କ ଜୀବନରେ ପରମେଶ୍ୱର ନୂତନ କାର୍ଯ୍ୟ କରିବେ। ନୂତନ ବର୍ଷରେ ନୂତନ କାର୍ଯ୍ୟ, ନୂତନ ପରମେଶ୍ୱରଙ୍କର ପ୍ଲାନିଂ, ତାଙ୍କ ଯୋଜନାକୁ ପ୍ରଭୁ ପ୍ରକାଶ କରିବା ପାଇଁ ଯାଉଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାନ୍ତର ମଧ୍ୟରେ ପରମେଶ୍ୱର ପଥ ବାହାର କରିବା ପ୍ରଭୁ ଅଟନ୍ତି ଆଉ ମରୁଭୂମିରେ ସେ ନଦାନଦ କରିବା ପରମେଶ୍ୱର ଅଟନ୍ତି। ଯେଉଁଠାରେ ଜଳ ନାହିଁ, ସେଠି ଜଳକୁ ପରମେଶ୍ୱର ନିର୍ଗତ କରାଇବେ। ଯେଉଁଠାରେ ରାସ୍ତା ନାହିଁ, ପ୍ରଭୁ ସେଠି ରାସ୍ତାକୁ ବାହାର କରିବେ। ହୋଇଥାଇପାରେ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କ ଜୀବନରେ ଅନେକ ଦ୍ୱାର ଆଜି ବନ୍ଦ ହେଇଯାଇଥିବ। ଅନେକ ପରିତ୍ରାଣ ଦ୍ୱାର, ମୁକ୍ତିର ଦ୍ୱାର, ଆଶୀର୍ବାଦ ଦ୍ୱାର ବନ୍ଦ ହେଇଯାଇଅଛି। କିନ୍ତୁ ପରମେଶ୍ୱର ବାକ୍ୟକୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ପରମେଶ୍ୱର ଯେ ପ୍ରକାର ମିଶ୍ର ଦେଶରେ ଇସ୍ରାଏଲ ଲୋକମାନଙ୍କୁ, 25ରୁ 30 ଲାଖ ଲୋକମାନଙ୍କୁ 400 ବର୍ଷ ଦାସତ୍ୱରେ ଥିଲେ, ବନ୍ଧନରେ ଥିଲେ, ଆଉ ସେମାନେ ଯେତେବେଳେ ପରମେଶ୍ୱରଙ୍କୁ ଠାରେ ରୋଦନ କଲେ, ବିଲାପ କଲେ, ପ୍ରଭୁକୁ ଡାକିଲେ, ସେତେବେଳେ ପରମେଶ୍ୱର ସେମାନଙ୍କୁ ଦାସତ୍ୱ ଠାରୁ, ମିଶ୍ର ଦେଶରୁ ବାହାର କରି ପରମେଶ୍ୱର ଆଣିଲେ। ଆଉ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ପ୍ରାନ୍ତର ମଧ୍ୟରେ, ପର୍ବତ ମଧ୍ୟରେ ପ୍ରଭୁ ବଡ଼ ରାସ୍ତା ଗୋଟେ ବାହାର କରିଦେଲେ। ଆଉ ଆମେ ଦେଖୁଅଛୁ, ପରମେଶ୍ୱର ସେ ସ୍ଥାନରେ ରାସ୍ତା ଦେଇ ଦିନରେ ମେଘସ୍ତମ୍ଭ ଆଉ ରାତିରେ ଅଗ୍ନିସ୍ତମ୍ଭ ଦେଇ ପ୍ରଭୁ ସେମାନଙ୍କୁ କଢ଼ାଇ ନେଲେ। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଆଜି ଯେକୌଣସି ପ୍ରକାର ବାଉଣ୍ଡେରୀରେ ଅଛନ୍ତି, ଯେ ପ୍ରକାର ଚିନ୍ତାରେ ଅଛନ୍ତି, ଯେ ପ୍ରକାର ସମସ୍ୟାରେ ଅଛନ୍ତି, ପ୍ରଭୁ ସେଠାରୁ ଆପଣମାନଙ୍କୁ ବାହାର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନୂତନ ବର୍ଷରେ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, "ଦେଖ, ଆମେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ।" ପରମେଶ୍ୱର ଆପଣମାନଙ୍କ ଜୀବନରେ ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆପଣ ତାହା ଯଦି ବିଶ୍ୱାସ କରିବେ, ପରମେଶ୍ୱର ମହାନ କାର୍ଯ୍ୟ ଆପଣ ଦେଖିପାରିବେ। ଆଉ ଆପଣମାନଙ୍କ ଜୀବନ ଯଦି କୌଣସି ଯଦି ବ୍ଲେସିଂର ଦ୍ୱାର ବନ୍ଦ ହେଇଯାଇଛି କି କୌଣସି ରାସ୍ତା ଯଦି ବନ୍ଦ ହେଇଯାଇଛି, ପରମେଶ୍ୱର ସେଠି ରାସ୍ତା ଖୋଲିବା ପାଇଁ ଯାଉଅଛନ୍ତି। ଆଉ ଆପଣମାନଙ୍କର ପାଇଁ ପରମେଶ୍ୱର କାର୍ଯ୍ୟ କରିବେ 2026ରେ। ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ପ୍ରାର୍ଥନାମୟ ଜୀବନ ଆଗକୁ ବଢ଼ନ୍ତୁ। ପ୍ରଭୁ ବ୍ଲେସ୍ କରିବେ। ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।